ସ୍ନେହ ଶ୍ରଦ୍ଧା ସମ୍ମାନ ଓ ଭାଇଚାରାର ଅନ୍ୟ ଏକ ନିଦର୍ଶନ କୃଷିଭିତ୍ତିକ ଗଣପର୍ବ ନୂଆଖାଇ ପଶ୍ଚିମ ଓଡ଼ିଶାରେ ଧୁମ୍ଧାମ୍ରେ ପାଳିତ ହେଉଥିବା ବେଳେ ପୂର୍ବ ଓଡ଼ିଶାରେ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ସହମପୁର ଗ୍ରାମରେ ଭାଇଚାରାର ଅନ୍ୟାନ୍ୟ ନିଦର୍ଶନ ନୂଆଖାଇ ଗଣପର୍ବର ମାହୋଲର ଝଲକ ଦେଖିବାକୁ ମିଳିଛି। ଉକ୍ତ ଗ୍ରାମରେ ଆଜକୁ 216 ବର୍ଷ ଧରି ଏହି ପର୍ବକୁ ନିଆରା ଭାବେ ଧୁମ୍ଧାମ୍ରେ ଗ୍ରାମବାସୀ ପାଳନ କରିଛନ୍ତି। ବିଧି ଓ ଲଗ୍ନ ମୁତାବକ ଗ୍ରାମର ବାଲୁଙ୍କେଶ୍ୱର ଦେବ ଓ ଶ୍ରୀଜଗନ୍ନାଥଙ୍କଠାରେ ସମ୍ବଲପୁର ଅଞ୍ଚଳରୁ ଆସିଥିବା ନୂଆ ଧାନ ଓ ଚୁଡ଼ା ଏମିତିକି 9 ପ୍ରକାରର ବ୍ୟଞ୍ଜନରେ ଗ୍ରାମର ଇଷ୍ଟଦେବୀଙ୍କଠାରେ ନବାନ୍ନ ଲାଗି କରାଯାଇ ଗ୍ରାମବାସୀ ପ୍ରସାଦ ସେବନ କରୁଥିବା ଦେଖିବାକୁ ମିଳିଛି। ଗ୍ରାମବାସୀଙ୍କଠୁ ଶୁଣିବାକୁ ମିଳିଛି ଯେ ସମ୍ବଲପୁରର ରାଣୀ ମୁକ୍ତା ଦେଇ ସମ୍ବଲପୁର ରାଜ୍ୟର ରାଜଗାଦୀ ପାଇଁ ମରହଟ୍ଟା ଓ ଇଂରେଜଙ୍କ ମଧ୍ୟରେ ବିବାଦର ସୂତ୍ରପାତ ହୋଇଥିବାରୁ ନିଜ ସୁରକ୍ଷା ପାଇଁ ରାଣୀ ମୁକ୍ତା ଦେଇ ସହମପୁର ଗ୍ରାମକୁ ଚାଲି ଆସିଥିଲେ। ସମ୍ବଲପୁର ରାଣୀ ହୋଇଥିବାରୁ ନିଜ ପରମ୍ପରାକୁ ନ ଭୁଲି 1806 ମସିହାଠାରୁ ନୂଆଖାଇ ପର୍ବ ଉକ୍ତ ଦିନଠାରୁ ଗ୍ରାମରେ ଆରମ୍ଭ କରିଥିବା ବେଳେ ସେହି ଦିନଠାରୁ ଗ୍ରାମର ଧୁମ୍ଧାମ୍ରେ ଗଣପର୍ବ ନୂଆଖାଇ ପାଳନ ହୋଇଆସୁଛି। ଏହି ପର୍ବ ଗ୍ରାମରେ ସୀମିତ ନ ହୋଇ ଅରଖପଲ୍ଲୀ ଓ ଅସନପଲ୍ଲୀ ଗ୍ରାମରେ ମଧ୍ୟ ନୂଆ ଚୁଡ଼ା ସଂଗ୍ରହ କରି ନିଜର ଇଷ୍ଟ ଦେବାଦେବୀଙ୍କୁ ପୂଜା କରିବା ପରେ ନବବସ୍ତ୍ର ପରିଧାନ କରି ଗୁରୁଜନମାନଙ୍କୁ ପ୍ରଣିପାତ କରି ଓ ଆଶୀର୍ବାଦ ନେଉଥିବାର ଦେଖିବାକୁ ମିଳିଛି। ଏହି ପର୍ବକୁ ଗ୍ରାମବାସୀମାନେ ନିଜର ବନ୍ଧୁବାନ୍ଧବ ଓ କୁଟୁମ୍ବ ଏକତ୍ର ହୋଇ 51 ବର୍ଣ୍ଣି ପରିବାରଙ୍କ ମଧ୍ୟରେ ଭାଇଚାରାର ଅନ୍ୟାନ୍ୟ ନିଦର୍ଶନ ଖୁସିରେ ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ଯେ ପର୍ବ ହେଉଛି ସମପ୍ରକାର 100 ବର୍ଷର ପରମ୍ପରା, ତାକୁ ଆମ ଗାଁର ମାର୍ଫତ ଜଣେ ଜଣେ ଅଛନ୍ତି, ତାଙ୍କ ନାଁ ନଣ୍ଡା ମହାପାତ୍ର, ସେମାନେ ଏ ପରମ୍ପରାକୁ ବଜାଇ ରଖିଛନ୍ତି ଏବଂ ପ୍ରତ୍ୟେକ ଚାକିରିଆ ବାକିରିଆ ସମ୍ବଲପୁର ଗାଁକୁ ଆସନ୍ତି ନୂଆ ଖାଇବାକୁ। ମୁକ୍ତାଦେବୀ ରାଣୀ ଯେହେତୁ ସମ୍ବଲପୁରରେ ଥିଲେ, ସେ ଆସିବା ପରେ ନୂଆଖାଇ ପର୍ବଟା ଏଠି ଆରମ୍ଭ କଲେ। ଆରମ୍ଭ କଲେ ନୂଆ ଚୁଡ଼ା ଭୋଗ ହେଉଥିଲା। ଆମର ଯେ ମନ୍ଦିରର ମାର୍ଫଦାର ଥିଲେ, ତାଙ୍କ ବଂଶ ପୁରା ବୁଢ଼ିଆ ଉପରେ ଥିଲା ଭଗବାନ ଦେବଙ୍କର। ସିଏ ଯେତେବେଳେ ଆସିକି ଗୁହାରିବା ବୋଲେ 21 ଦିନ ଦିନ ତାଙ୍କୁ ବାଲିଙ୍ଗସୁର ଦେବ ତାଙ୍କୁ ସ୍ୱପ୍ନ ହେଲେ ଯେ ଆରେ ତୁ ଔରସରୁ ପୁଅ ହେବନି, ମୁଁ ଗୋଟେ ପୋଚା କଦଳୀ ଦେଉଛି, ତୁ ନିଏ ଖାଇବୁ, ତା ନାଁ ଦେବୁ ଈଶ୍ୱରଦେ। ଈଶ୍ୱରଦେ ଜନ୍ମ ହେବା ଠାରୁ ଈଶ୍ୱରଦେଙ୍କଠୁ ଆଜି ପର୍ଯ୍ୟନ୍ତ ଈଶ୍ୱରଦେ ଜଗବନ୍ଧୁ ମହାପାତ୍ର ପଦ୍ମଚନ୍ଦ୍ର ମହାପାତ୍ରଙ୍କ ବଂଶଧର ଆଜି ପର୍ଯ୍ୟନ୍ତ ଆଜି 200 ବର୍ଷ କରିଆସୁଛନ୍ତି ଏଇ ନୂଆଖାଇ ପର୍ବ। ବୋଲଗଡ଼ରୁ ରଘୁନାଥ ମଲ୍ଲିକ ରିପୋର୍ଟ, କାମ୍ୟାପ୍ ଟିଭି।